ଆଜିକାର ଏହି କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜିକାର ପ୍ରସଙ୍ଗ ମୋଗଲ ସାମ୍ରାଜ୍ୟ ଓ ତାର ବିସ୍ତାର। ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭରେ ଦିଲ୍ଲୀରେ ସୁଲତାନି ଶାସନ ଦୁର୍ବଳ ହୋଇପଡ଼ିଲା। ଏହି ସମୟରେ ଦିଲ୍ଲୀରେ ଲୋଦୀ ବଂଶର ସୁଲତାନ ଇବ୍ରାହିମ ଲୋଦୀ ରାଜତ୍ୱ କରୁଥିଲେ। ତାଙ୍କୁ କ୍ଷମତାରୁ ବିତାଡ଼ିତ କରିବା ପାଇଁ ଆଫଗାନ ଅମୀରମାନେ କାବୁଲର ରାଜା ବାବରଙ୍କ ସାହାଯ୍ୟ ଲୋଡ଼ିଥିଲେ। ଠିକ୍ ସେହି ସମୟରେ ବାବର ମଧ୍ୟ ଭାରତକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏହା ତାଙ୍କୁ ସେହି ସୁଯୋଗ ପ୍ରଦାନ କରିଥିଲା। ଏହାପରେ ବାବର ଭାରତ ଆକ୍ରମଣ କରି ଇବ୍ରାହିମ ଲୋଦୀକୁ ବିତାଡ଼ିତ କରିଥିଲେ ଓ 1526 ଖ୍ରୀଷ୍ଟାବ୍ଦରେ ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲେ। ବାବର 1526 ଖ୍ରୀଷ୍ଟାବ୍ଦରେ ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲେ। ତାଙ୍କ ପରେ ହୁମାୟୁନ, ଆକବର, ଜାହାଙ୍ଗୀର, ଶାହଜାହାନ ଓ ଔରଙ୍ଗଜେବ ମୋଗଲ ସାମ୍ରାଜ୍ୟକୁ ସୁଦୃଢ଼ କରିଥିଲେ। ଔରଙ୍ଗଜେବଙ୍କ ପରଠାରୁ ମୋଗଲ ସାମ୍ରାଜ୍ୟର ପତନ ଧୀରେ ଧୀରେ ଆରମ୍ଭ ହେବାକୁ ଲାଗିଥିଲା। ତେଣୁ ବାବରଙ୍କୁ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କୁହାଯାଇଥାଏ ଏବଂ ଔରଙ୍ଗଜେବଙ୍କ ଠାରୁ ମୋଗଲ ସାମ୍ରାଜ୍ୟର ପତନ ଆରମ୍ଭ ହେଲା ବୋଲି କୁହାଯାଇଥାଏ। ସମ୍ରାଟ ବାବର ତୈମୁରଲଙ୍କ ବଂଶଧର ଥିଲେ। ତାଙ୍କ ପିତା ଥିଲେ ଉମର ଶେଖ ମିର୍ଜା। ସେ ତୁର୍କିସ୍ତାନ ଅନ୍ତର୍ଗତ ଫରଗଣାର ରାଜା ଥିଲେ। ଏହାପରେ ସେ ଭାରତ ଆକ୍ରମଣ କରିଥିଲେ। 1526 ଖ୍ରୀଷ୍ଟାବ୍ଦରେ ପାନିପଥ ନାମକ ସ୍ଥାନରେ ବାବର ତଥା ଲୋଦୀ ବଂଶର ଇବ୍ରାହିମ ଲୋଦୀଙ୍କ ମଧ୍ୟରେ ଏକ ଯୁଦ୍ଧ ହୋଇଥିଲା। ଏହାକୁ ପ୍ରଥମ ପାନିପଥ ଯୁଦ୍ଧ କୁହାଯାଏ। ଏହି ଯୁଦ୍ଧରେ ବାବର ଇବ୍ରାହିମ ଲୋଦୀଙ୍କୁ ପରାସ୍ତ କରି ଭାରତରେ ମୋଗଲ ସାମ୍ରାଜ୍ୟର ଆରମ୍ଭ କରିଥିଲେ। ଏହାପରେ ବାବର 1527 ଖ୍ରୀଷ୍ଟାବ୍ଦରେ ଖାନୁଆ ଯୁଦ୍ଧରେ ରାଣା ସଙ୍ଗଙ୍କୁ ପରାସ୍ତ କରିଥିଲେ। 1528 ଖ୍ରୀଷ୍ଟାବ୍ଦରେ ସେ ମେଦିନୀ ରାଓଙ୍କୁ ପରାସ୍ତ କରି ଚନ୍ଦେରୀ ଦୁର୍ଗ ଅଧିକାର କରିଥିଲେ। 1529 ଖ୍ରୀଷ୍ଟାବ୍ଦରେ ନୁସରତ ଓ ମାହମୁଦଙ୍କୁ ପାଟନା ନିକଟବର୍ତ୍ତୀ ଘରଘରା ନଦୀ କୂଳରେ ପରାସ୍ତ କରିଥିଲେ। ଏହି ଯୁଦ୍ଧଟି ଘରଘରା ଯୁଦ୍ଧ ନାମରେ ପରିଚିତ। ଏହା ଥିଲା ଆକବରଙ୍କର ଶେଷ ଯୁଦ୍ଧ। ଏହିପରି ଭାବେ ବାବର ନିଜର ସାମ୍ରାଜ୍ୟକୁ ପଞ୍ଜାବ ଠାରୁ ବିହାର ପର୍ଯ୍ୟନ୍ତ ବିସ୍ତାର ଲାଭ କରିପାରିଥିଲେ। ବାବର ଜଣେ ପ୍ରସିଦ୍ଧ ଯୋଦ୍ଧା ସହ ଏକ ସୁସାହିତ୍ୟିକ ମଧ୍ୟ ଥିଲେ। ସେ ତୁର୍କୀ ଭାଷାରେ ନିଜର ଆତ୍ମଜୀବନୀ ପ୍ରକାଶ କରିଥିଲେ ଯାହାର ନାମ ଥିଲା ବାବରନାମା। ଏହାପରେ 1530 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ସମ୍ରାଟ ହୁମାୟୁନ ବାବରଙ୍କ ମୃତ୍ୟୁ ପରେ ତାଙ୍କ ଜ୍ୟେଷ୍ଠ ପୁତ୍ର ହୁମାୟୁନ 1530 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ହୁମାୟୁନଙ୍କ ସମୟରେ ମୋଗଲ ସାମ୍ରାଜ୍ୟ କ୍ରମଶଃ ଦୁର୍ବଳ ହୋଇପଡ଼ିଥିଲା। ଏହାର ବିଭିନ୍ନ କାରଣ ଥିଲା। ଏହି ସମୟରେ ଆଫଗାନମାନେ ପୁଣି ଥରେ ଦିଲ୍ଲୀ ଉପରେ ଆଖି ପକାଇଥିଲେ। ହୁମାୟୁନଙ୍କ ଭାଇମାନେ ସିଂହାସନ ଲାଭ ପାଇଁ ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିଥିଲେ ତଥା କେତେକ ସମ୍ଭ୍ରାନ୍ତ ଓ ଉଚ୍ଚପଦସ୍ଥ କର୍ମଚାରୀ ମଧ୍ୟ ହୁମାୟୁନଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିଥିଲେ। ଏହି ସମୟରେ ହୁମାୟୁନ ବାହାଦୁର ଶାହଙ୍କୁ ପରାସ୍ତ କରି ଗୁଜରାଟ ତଥା ମାଳବ ଅଧିକାର କରିଥିଲେ। ଏହାପରେ ସେ ଜଣେ ଆଫଗାନ ବିଦ୍ରୋହୀ ଶେର ଶାହଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ ଓ ଏହି ଯୁଦ୍ଧରେ ଶେର ଖାଁ ପରାସ୍ତ ହୋଇ ଆତ୍ମସମର୍ପଣ କରିଥିଲେ। ଏହାପରେ ହୁମାୟୁନ ବାହାଦୁର ଶାହଙ୍କ ସହ ଯୁଦ୍ଧରେ ନିପୁଣ ରହିଲେ। ଏହାର ସୁଯୋଗ ନେଇ ଶେର ଖାଁ ପୁଣି ଥରେ ବଙ୍ଗ ରାଜ୍ୟ ଆକ୍ରମଣ କରିଥିଲେ। ଏହାପରେ 1537 ଖ୍ରୀଷ୍ଟାବ୍ଦରେ ହୁମାୟୁନ ଗୁଜରାଟରୁ ଫେରି ଶେର ଖାଁଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ ଓ ଚୁନାର ନାମକ ଦୁର୍ଗ ଅଧିକାର କରିଥିଲେ। ଏହା ପରେ ପରେ ସେ ବଙ୍ଗ ଯାତ୍ରା କରି ଗୌଡ଼ ମଧ୍ୟ ଅଧିକାର କରିଥିଲେ। ଏହି ସମୟ ମଧ୍ୟରେ ଶେର ଖାଁ ନାରା, ବନାରସ, ଜୌନପୁର, କୋଶି ତଥା ଗଙ୍ଗା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳକୁ ମଧ୍ୟ ନିଜ ଅଧୀନକୁ ଆଣିସାରିଥିଲେ। ଏହା ଦେଖି ହୁମାୟୁନ ଆଗ୍ରା ଅଭିମୁଖେ ଯାତ୍ରା ଆରମ୍ଭ କରି ଚୌସାଠାରେ 1539 ଖ୍ରୀଷ୍ଟାବ୍ଦରେ ତାଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ।
ଏହି ଯୁଦ୍ଧରେ ହୁମାୟୁନ୍ ପରାସ୍ତ ହୋଇଥିଲେ ଓ ଆଗ୍ରାକୁ ଫେରିଯାଇଥିଲେ। ପୁଣି ଥରେ 1540 ଖ୍ରୀଷ୍ଟାବ୍ଦରେ କନୌଜଠାରେ ହୁମାୟୁନ୍ ଓ ଶେର ଖାଁ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ହୁମାୟୁନ୍ ପୁଣି ଥରେ ହାରି ନିଜର ପରିବାର ସହିତ ପଞ୍ଜାବ ଓ ପରେ ପାରସ୍ୟକୁ ପଳାୟନ କରିଥିଲେ। 1540 ଖ୍ରୀଷ୍ଟାବ୍ଦରୁ ଦୀର୍ଘ 15 ବର୍ଷ ଧରି 1555 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶେର ଶାହ ଭାରତରେ ଶାସନ କରିଥିଲେ। ଶେର ଶାହଙ୍କ ମୃତ୍ୟୁ ପରେ ହୁମାୟୁନ୍ ନିଜର ରାଜ୍ୟ ଫେରି ପାଇବା ପାଇଁ ପାରସ୍ୟ ରାଜାଙ୍କ ସାହାଯ୍ୟରେ କାବୁଲ ତଥା କାନ୍ଦାହାର ଅଧିକାର କରିଥିଲେ। ଏହାପରେ 1555 ଖ୍ରୀଷ୍ଟାବ୍ଦରେ ସେ ପଞ୍ଜାବ, ଏହା ପରେ ପରେ ଦିଲ୍ଲୀ ଓ ଆଗ୍ରା ମଧ୍ୟ ଅଧିକାର କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ 1556 ଖ୍ରୀଷ୍ଟାବ୍ଦରେ ସେ ପ୍ରାର୍ଥନା ସାରି ସିଡ଼ିରୁ ଓହ୍ଲାଇବା ସମୟରେ ତାଙ୍କ ଗୋଡ଼ ଖସି ଯାଇଥିଲା ଓ ସେ ମୃତ୍ୟୁବରଣ କରିଥିଲେ। ଏହି ପ୍ରସଙ୍ଗର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଏଠାରେ ଉପସ୍ଥାପନ କରାଗଲା। ପରବର୍ତ୍ତୀ କାଳାଂଶରେ ଆମେ ସମ୍ରାଟ ଆକବରଙ୍କ ବିଷୟରେ ପଢ଼ିବା। ସମସ୍ତଙ୍କୁ ଧନ୍ୟବାଦ।